ଏହି ସପ୍ତାହରେ କ'ଣ ଘଟିଛି ଆମ ଜିଲ୍ଲା ସହରରେ ଆସନ୍ତୁ ଜାଣିବା। ଭିତରକନିକା ଅନ୍ତର୍ଗତ ହବାଳିଖଟି ନେଚର କ୍ୟାମ୍ପ ନିକଟରେ ଗତ ଗୁରୁବାର ଅଧରାତିରେ ସ୍ଥଳଭାଗ ଛୁଇଁଛି ବାତ୍ୟା ଦାନା। ଏହାକୁ ନଜରରେ ରଖି ରାଉରକେଲାରୁ 14 ଜିଲ୍ଲାକୁ 40 ବସ୍ ବାତିଲ ହୋଇଥିଲା ଓ 16ରୁ ଅଧିକ ଟ୍ରେନ୍ ମଧ୍ୟ ଗଡ଼ି ନଥିଲା। ସନ୍ଧ୍ୟାରେ ରାଉରକେଲା ସହରର ସବୁ ପାର୍କ ଓ ବଗିଚାକୁ ଜଗିବେ ପୋଲିସ। ସୁରକ୍ଷା ପାଇଁ ରହିବ QR କୋଡ୍ ସ୍କାନ୍ କରି ଜନସାଧାରଣ ନିଜର ଅଭିଯୋଗ ଓ ମତାମତ ମଧ୍ୟ ଦେଇପାରିବେ। ଏହି ସୁବିଧା ନଭେମ୍ବରରୁ ସହରବାସୀଙ୍କ ପାଇଁ ଉପଲବ୍ଧ ହେବ ବୋଲି SP ସୂଚନା ଦେଇଛନ୍ତି। ନଭେମ୍ବର 15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଉରକେଲା ଗସ୍ତ। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆୟୋଜିତ ଜନଜାତି ଗୌରବ ଦିବସର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ। ମହାବୀର ପ୍ଲାଣ୍ଟ ଚୋରି ଘଟଣା। ଗତ 5 ମାସ ଧରି ବିଭିନ୍ନ ଲୁହା ସାମଗ୍ରୀ ଚୋରି କରିଥିବା 12 ଜଣଙ୍କୁ ଗତ ଗୁରୁବାର ଦିନ ବ୍ରାହ୍ମଣୀ ତରଙ୍ଗ ପୋଲିସ ଗିରଫ କରିବା ସହ ଚୋରି ସାମଗ୍ରୀ ଜବତ କରିଛି। 26 ଅକ୍ଟୋବର ଦିନ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ତଥା ମହାନଗର ନିଗମ କମିଶନର ଆଶୁତୋଷ କୁଲକର୍ଣ୍ଣି ଛେଣ୍ଡ ସ୍ଥିତ ନିର୍ମାଣାଧୀନ ପ୍ଲାନେଟୋରିୟମ ପରିଦର୍ଶନ କରିଛନ୍ତି। ଉପସ୍ଥିତ ଅଧିକାରୀଙ୍କୁ ବକେୟା ନିର୍ମାଣ କାର୍ଯ୍ୟଗୁଡ଼ିକୁ ଖୁବ୍ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଉରକେଲାବାସୀଙ୍କୁ ମୁମ୍ବାଇ ପାଇଁ ମିଳିଲା ନୂଆ ଟ୍ରେନ୍। 23 ଅକ୍ଟୋବର ଠାରୁ 22358 ଗୟା ମୁମ୍ବାଇ ଏକ୍ସପ୍ରେସ୍ ଆରମ୍ଭ ହୋଇଯାଇଛି। ହକି ଛକରେ ଗୋରୁ ବୋଝେଇ ଗାଡ଼ି ଜବତ। 6 ଗାଈଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ଗାଈଙ୍କୁ ବେଦବ୍ୟାସ ସ୍ଥିତ ଗୋଶାଳାକୁ ହସ୍ତାନ୍ତର କରାଯାଇଛି। ଚାଳକ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲା। ଧନ୍ୟବାଦ। ଶୁଭ ରବିବାର।